ପଞ୍ଚାୟତ ନିର୍ବାଚନରେ ଓବିସି ସଂରକ୍ଷଣ ପ୍ରସଙ୍ଗ ରାଜ୍ୟ ସରକାରଙ୍କୁ ଘେରିଲା ବିଜେପି ଓବିସି ବର୍ଗଙ୍କୁ ଉପେକ୍ଷା କରାଯାଉଥିବା ଅଭିଯୋଗ ଦୀର୍ଘ ଦିନ ଯାଏଁ ଓବିସି କମିଶନ କାହିଁକି ପଡ଼ିଛି ଖାଲି ବିଜେପି କହିଲା ଦୟା ନୁହେଁ ସାମ୍ବିଧାନିକ ଅଧିକାର ଦରକାର ଚାଲିଗଲେ ଗଞ୍ଜାମ ଟାଇଗର ପୂର୍ବତନ ମନ୍ତ୍ରୀ ରାମକୃଷ୍ଣ ପଟ୍ଟନାୟକଙ୍କର ପରଲୋକ 84 ବର୍ଷ ବୟସରେ ଭୁବନେଶ୍ୱରରେ ଦେହାନ୍ତ ସୂଚନା ଦେଲେ ଝିଅ ଅନିତା ଶୁଭଦର୍ଶିନୀ କୋଦଳା ନିର୍ବାଚନ ମଣ୍ଡଳୀରୁ 6 ଥର ନିର୍ବାଚିତ ହୋଇଥିଲେ ରାମକୃଷ୍ଣ ବିଜୁ ସ୍ୱାସ୍ଥ୍ୟ କାର୍ଡ ବାଣ୍ଟିବାକୁ ଆସି ହଟହଟା ହେଲେ ବିଜେଡି ବିଧାୟକ ଜନତାଙ୍କ ପ୍ରଶ୍ନବାଣର ଶିକାର ହେଲେ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ମାଆକୁ ସମ୍ମାନ ନେଇ ବିଧାୟକଙ୍କୁ ଘେରିଲେ ମହିଳା ପ୍ରଶ୍ନ କରିବାରୁ ବିଧାୟକଙ୍କ ନାଲି ଆଖି ସମ୍ବଲପୁର ଟ୍ରକ୍ ସର୍ଭିସିଂ ଗ୍ୟାରେଜ୍ରେ ଅଗ୍ନିକାଣ୍ଡ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ନଷ୍ଟ ଅଗ୍ନିଶମ ବିଭାଗ ଦ୍ୱାରା ନିଆଁକୁ ଆୟତ ବିଦ୍ୟୁତ ସର୍ଟ ସର୍କିଟ୍ରୁ ନିଆଁ ଲାଗିଥିବା ସନ୍ଦେହ ଏବଂ ରାଜ୍ୟରେ ଶୀତଲହରୀ ଜାରି ପ୍ରବଳ ଜାଡ଼ରେ ଥରୁଛି ଓଡ଼ିଶା 12 ସହର ତାପମାତ୍ରା 10 ଡିଗ୍ରୀ ତଳେ ଫୁଲବାଣୀ ଓଡ଼ିଶାର ସବୁଠୁ ଥଣ୍ଡା ସହର 2 ଦିନ ମଧ୍ୟରେ ରାତ୍ରି ତାପମାତ୍ରା ସାମାନ୍ୟ ବୃଦ୍ଧି ନେଇ ପାଣିପାଗ ବିଭାଗର ଆକଳନ